ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରିସେଣ୍ଟଲି ଗୋଟିଏ ଛୋଟ ମିରାକଲ୍ଟିଏ ମୋ ଫ୍ୟାମିଲିରେ ଘଟିଥିଲା, ତାହା ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ ତାହା କ'ଣ ମାନେ, ମୋ ଝିଅର ଟିକେ ସ୍କିନ୍ ଆଲର୍ଜି ହେଇଥିଲା, ଏହା ପୂର୍ବରୁ ମଧ୍ୟ ହେଇଥିଲା। ଆଉ ସେ ସ୍କିନ୍ ଡିଜିଜ୍ ଏତେ କହିବା ସମୟରେ ବହୁତ ଛୋଟ ପରି ଲାଗେ, ଦେଖିବା ସମୟରେ ମଧ୍ୟ ବହୁତ ଛୋଟ ପରି ଥିଲା, କିନ୍ତୁ ଫେସ୍ କରିବା ଟାଇମ୍ରେ ତାହା ବହୁତ ପ୍ରୋବ୍ଲେମେଟିକ୍ ହେଇଥିଲା। ବହୁତ ମେଡ଼ିସିନ୍ ସେ ମାନେ ସେ ଇନଟେକ୍ କରିଥିଲା, କିନ୍ତୁ କିଛି ବି ଏତେ ଭଲ ରିଜଲ୍ଟ ମିଳିଲାନି। ଯେତେ ଦିନ ମେଡ଼ିସିନ୍ ନେଉଥିଲା, ସେତେ ଦିନ ସେହି ସ୍କିନ୍ ଆଲର୍ଜି ଯାହା ଅଛି ତାହା କମିଯାଉଥିଲା। ଆଉ ଯଦି ମେଡ଼ିସିନ୍ ଇରେଗୁଲାର ହେଉଥିଲା, ତାହେଲେ ସାଙ୍ଗେ ସାଙ୍ଗେ ପୁଣି ସେ ଆଲର୍ଜି ବଢ଼ିଯାଉଥିଲା। ଏହିପରି ପାଖାପାଖି ଦର୍ଶକ ବନ୍ଧୁ ବର୍ଷେ କିମ୍ବା 2 ବର୍ଷ କାଳ ହେଇଗଲା। ଆଉ ସେ ପୁରା ବିରକ୍ତ ହେଇଗଲା। ସେ କହିଲା ଯେ ମୁଁ ଆଉ ମେଡ଼ିସିନ୍ ନେବିନି। ଆଉ ମୋତେ ବି ଭଲ ଲାଗିଲାନି, କାରଣ ମୁଁ ମେଡ଼ିସିନ୍ ଦେଉଥିଲି ନୋ ଡାଉଟ୍, କିନ୍ତୁ ହୋଲ୍ ହାର୍ଟେଡ଼ଲି ମୁଁ ଦେଉନଥିଲି। ମୋତେ ବି ଭଲ ଲାଗୁନଥିଲା ଯେ କାହିଁକି ଏହି ମେଡ଼ିସିନ୍ ମୁଁ ଦେଉଛି। ଆଉ ବିଭୂତିକୁ ମଧ୍ୟ ଆମେ ବହୁତ ଥର ମାନେ ଦେଇଥିଲୁ, ପାଣିରେ ମିଶାଇକି ମୁଁ ବିଭୂତି ମଧ୍ୟ ଦେଉଥିଲି, ଆଉ ସେହି ଆଲର୍ଜି ଜାଗାରେ ମଧ୍ୟ ମୁଁ ଲଗାଉଥିଲି। ବୋଧେ ବାବା ଆମ ପରୀକ୍ଷା ନେଉଥିଲେ, ସେଥିପାଇଁ କ'ଣ ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ କିନ୍ତୁ ଆମକୁ ମିଳିନଥିଲା। ଆଉ ବୋଧେ ଆମେ ବି ହାରିଗଲୁ ଏହି ପରୀକ୍ଷାରେ, ପେସେନ୍ସ ରଖିଲୁନି। ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଗଲି, ମେଡ଼ିସିନ୍ ଦେଲି, ଆଉ ରେଜଲ୍ଟ ତ ଷ୍ଟାର୍ଟିଂରେ ମିଳିଗଲା, କିନ୍ତୁ ତାପରେ ପୁଣି ସେହି ଡିଜିଜ୍ ଯାହା ଅଛି ତାହା ରିଟର୍ଣ୍ଣ ହେଇଯାଉଥିଲା। ଆଉ ଏହିପରି ଗୋଟେ ସମୟ ଆସିଲା, ମୋ ଝିଅ ହିଁ ମୋତେ କହିଲା ଯେ ମୁଁ ଆଉ ଏହି ମେଡ଼ିସିନ୍ ନେବିନି, ମୋତେ ଭଲ ଲାଗୁନି, ମୁଁ ପୁରା ବିରକ୍ତ ହେଇଯାଇଛି, ଏହି ମେଡ଼ିସିନ୍ ଆଉ ମାନେ ଖାଇବାର ମୋର ଆଉ ଇଚ୍ଛା ନାହିଁ। ଏମିତି ସେ ଯେତେବେଳେ କହିଲା, ମୋତେ ବି ଲାଗିଲା ଯେ ହଁ ଠିକ୍ ଅଛି, ବୋଧେ ମୋ ଭକ୍ତିରେ ହିଁ କେଉଁଠି କ'ଣ କମ୍ ହେଇଯାଉଛି, ସେଥିପାଇଁ ବୋଧେ ଝିଅର ଏହିପରି ଅସୁବିଧାଟା ହେଉଛି। ଏହିପରି ମନରେ ମୋତେ ଲାଗିଲା। ଆଉ ମୋ ବାବାଙ୍କୁ କହିଲି ଯେ ବାବା, ମୁଁ ଆଉ ସେଇ ଦୁଃଖ ଦେଖିପାରିବିନି, କାଇଣ୍ଡଲି ସେ ଯାହା ବି ଅସୁବିଧା ଅଛି ତାହା ଦୂର କରିଦିଅନ୍ତୁ। ସେ ବି ଆଉ ମେଡ଼ିସିନ୍ ନେବନି, ମୁଁ ବି ଆଉ ମେଡ଼ିସିନ୍ ଦେବିନି। ଯଦି ଆପଣଙ୍କର ଭକ୍ତ ବୋଲି ଆମକୁ ଯଦି ଆପଣ ଆକ୍ସେପ୍ଟ କରିଛନ୍ତି, ତାହେଲେ ଏହି ଅସୁବିଧା ଯାହା ବି ଅଛି ତାହା କାଇଣ୍ଡଲି ଦୂର କରିଦିଅନ୍ତୁ। ଏହିପରି ମୁଁ ବାବାଙ୍କୁ କହିଥିଲି। ଦର୍ଶକ ବନ୍ଧୁ, ଧୀରେ ଧୀରେ ବାବା ଠିକ୍ କରିଦେଲେ। ହଁ, ବାବା ପୁରାପୁରି ଠିକ୍ କରିଦେଲେ। ଟିକେ ସମୟ ଲାଗିଲା ନୋ ଡାଉଟ୍, କିନ୍ତୁ ଠିକ୍ କରିଦେଲେ। ଆଉ ଯେଉଁ ସ୍କିନ୍ ଆଲର୍ଜି ଯାହା ଥିଲା, ତାହା କ'ଣ ମାନେ ପାଦ ତଳେ ଛୋଟ ଛୋଟ ବ୍ରଣ ପରି, ପିମ୍ପଲ୍ ପରି ହେଇଯାଇଥିଲା, ଆଉ ବହୁତ ଇଚିଂ ହେଉଥିଲା। ଆଉ ତାହା ମଧ୍ୟ ଧୀରେ ଧୀରେ ପୁରାପୁରି କମିଗଲା। ଆଉ ମଝିରେ ପୁଣି ଥରେ ଆସିଥିଲା। ବୋଧେ ବାବା ବହୁତ ମାନେ ବହୁତ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି। ପୁଣି ଥରେ ମୋତେ ରାଗ ଲାଗିଲା। ମୁଁ କହିଲି ବାବାଙ୍କୁ, ବେଶୀ ହେଇଗଲା ଆଉ କଷ୍ଟ ହେଉଛି, ଆମେ ଦେଖିପାରୁନୁ, ମେଡ଼ିସିନ୍ ତ ଦେବାର ନାହିଁ, ତାହେଲେ ଆପଣଙ୍କ ବ୍ଲେସିଂସ୍ ହିଁ ଏଇଠି କାମ କରିବ। ମୁଁ ବିଭୂତି ହିଁ ଦେବି, ଆପଣ ହିଁ ଆମର ସାହାଯ୍ୟ କରନ୍ତୁ। ଏହିପରି ମୁଁ 2 3 ଥର ବାବାଙ୍କୁ ଟିକେ ଜୋରସେ କହିଦେଲି। ହଁ, ତାହା ସତ, ମୁଁ ରାଗିଗଲି, କିନ୍ତୁ ବାବା ମୋ କଥା ମାନିଗଲେ, ଆଉ ଯାହା ବି ଅସୁବିଧାଟା ଥିଲା ତାହା କମିଗଲା। ଏବେ ରିସେଣ୍ଟଲି କ'ଣ ହେଲା, ଫେସ୍ ଉପରେ, ପାଖାପାଖି ଗାଲ ଉପରେ ପୁଣି ଥରେ ଗୋଟେ ଆଲର୍ଜି ଷ୍ଟାର୍ଟ ହେଇଗଲା। ତାହା ଧୀରେ ଧୀରେ କ'ଣ ମାନେ ତାହା ସ୍ପ୍ରେଡ଼୍ ହେଇଯାଉଛି। ଷ୍ଟାର୍ଟିଂରେ ମୁଁ ଏତେ ଧ୍ୟାନ ଦେଲିନି, ମୋତେ ଲାଗିଲା ଯେ ଦିନେ ଦୁଇ ଦିନରେ କମିଯିବ, କିନ୍ତୁ ତାହା ସ୍ପ୍ରେଡ଼୍ ହେବା ଷ୍ଟାର୍ଟ ହେଲା। ଆଉ ମୁଁ ଦେଖିଲି ସେ ଜାଗାଟା ବି ପୁରା ଟଚ୍ କଲେ ସେନ୍ସିଟିଭ୍ ସ୍କିନ୍ ପରି ଲାଗୁନି, ପୁରା ହାର୍ଡ଼ ହେଇଯାଉଛି, ସ୍ପ୍ରେଡ଼୍ ହେଇଯାଉଛି, ଦାଗ, ହଁ, ଦାଗ ପରି ଦେଖାଯାଉଛି, ବହୁତ ଭଲ ଲାଗୁନି ଦେଖିବାକୁ। ମୁଁ କହିଲି ବାବାଙ୍କୁ, ପୁଣି ଥରେ ଆମର ପରୀକ୍ଷା ନେବେ? କେତେ ପରୀକ୍ଷା ନେବେ? ହଉ ନିଅନ୍ତୁ, କିନ୍ତୁ ଆମେ ବି ଏଥର ପୁରା ଜିଦ୍ ନେଇକି ବସିଛେ। ଆମେ ଆଉ କିଛି ବି ମେଡ଼ିସିନ୍ ତ ନେବାର ନାହିଁ, ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯିବି ମଧ୍ୟ ନାହିଁ, ଆଉ ମୁଁ ବିଭୂତି ହିଁ ଲଗେଇବି ସେହି ଜାଗାରେ। ଆଉ ଯଦି ଆପଣ ମୋ ସହିତ ଅଛନ୍ତି, ତାହେଲେ ଆପଣ ଏହି ଅସୁବିଧାଟା ମଧ୍ୟ ଦୂର କରିଦେବେ। ମୁଁ ଏଭ୍ରି ଟାଇମ୍ ବାବାଙ୍କୁ ତାହା ହିଁ କୁହେ, ଯଦି ଆପଣ ମୋ ସହିତ ଅଛନ୍ତି, ତାହେଲେ ମୋ ଅସୁବିଧା ଆପଣ ମୋଠୁ ବି ବେଶୀ ଭଲସେ ଜାଣିଥିବେ। ମୁଁ ଆପଣଙ୍କ ଉପରେ ଭାର ରଖିଛି, ଆପଣଙ୍କ ସମ୍ମୁଖରେ ମୁଁ ପୁରାପୁରି ସରେଣ୍ଡର କରିଦେଇଛି। ମୁଁ ବାସ୍ ଏତିକି ହିଁ ବାବାଙ୍କୁ କୁହେ। ଆଉ ଦର୍ଶକ ବନ୍ଧୁ, ମୁଁ 2 3 ଦିନ ବିଭୂତି ଲଗେଇଛି, ସାଙ୍ଗେ ସାଙ୍ଗେ ସେ ଯେଉଁ ଦାଗ ଥିଲା, ଯେଉଁ ଆଲର୍ଜି ଥିଲା, ତାହା କମିଗଲା। ତାହା ବହୁତ ଶୀଘ୍ର ସ୍ପ୍ରେଡ଼୍ ହେଉଥିଲା, କିନ୍ତୁ ଏବେ ମୁଁ ଦେଖିଲି ପୁରାପୁରି ତାହା କମିଯାଇଛି। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ବାବା ଆମର ଏହି ବିଷୟରେ ଆଉ ପରୀକ୍ଷା ନେବେନି। ଝିଅର ଯେମିତି ଆଲର୍ଜି ଏପିସୋଡ଼ ଯାହା ବି ଥିଲା, ତାହା ପୁରାପୁରି କ୍ଲୋଜ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି କିମ୍ବା ଫିନିଶ୍ ହେଇଯାଇଛି, ମୁଁ ତାହା ଏକ୍ସପେକ୍ଟ କରୁଛି। ଆଉ ବେଶୀ କିଛି ମୁଁ ଆଜି କହିବା ପାଇଁ ଚାହୁଁନି। ଯଦି ଆମ ଭକ୍ତିରେ ଶକ୍ତି ଅଛି, ଯଦି ଆମେ ପ୍ରପର୍ଲି ବାବାଙ୍କୁ ବିଶ୍ୱାସ କରିଛେ, ତାହେଲେ ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ହଁ, କିନ୍ତୁ ଗୋଟିଏ କଥା କ'ଣ, ମାନେ ବାବା ଆମର ପରୀକ୍ଷା ମଧ୍ୟ ନେବେ। ତାହାର ଲାଇଭ୍ ଏକ୍ଜାମ୍ପଲ୍ ଆଜି ହିଁ ମୁଁ କହିଲି, ଏହି ମିରାକ ଏହି ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଜଣେଇଛି। ବାବା ନିଶ୍ଚୟ ଆମର ପରୀକ୍ଷା ନେବେ ହିଁ ନେବେ। ଯିଏ ସେ ପରୀକ୍ଷାରେ ପାସ୍ କରିବେ, ଯିଏ ପେସେନ୍ସ ରଖିବେ, ନିଶ୍ଚୟ ବାବା ସେମାନଙ୍କୁ ବ୍ଲେସିଂସ୍ ଦେବେ। ନୋ ଡାଉଟ୍ ଟିକେ ସମୟ ଲାଗିପାରେ, କିନ୍ତୁ ଆମକୁ ମଧ୍ୟ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଯିଏ ବି ଆଜି ଏହି ମିରାକଲ୍ ଶୁଣୁଛନ୍ତି, ଯଦି ସେମାନଙ୍କୁ ଲାଗୁଛି ଯେ ବାବା ମୋ କଷ୍ଟ ଶୁଣୁନାହାନ୍ତି, ତାହେଲେ କାଇଣ୍ଡଲି ଏମିତି ଭାବନ୍ତୁନି। ବାବା ନିଶ୍ଚୟ ସମସ୍ତଙ୍କର ଅସୁବିଧା ଦେଖୁଛନ୍ତି, ଆମ କଷ୍ଟ ଶୁଣୁଛନ୍ତି। ଟିକେ ପେସେନ୍ସ ଆମକୁ ରଖିବାକୁ ପଡ଼ିବ। କେବଳ ଭକ୍ତିର ସହିତ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚୟ ସାହାଯ୍ୟ କରିବେ ହିଁ କରିବେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।